ଝଲସିବ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 800 କୋଟି ଟଙ୍କାର ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଏହା ସହିତ ଏହାର ରୂପରେଖ ପ୍ରକାଶ ପାଇଛି। ଜୁନ୍ ପହିଲାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ମିଳିଥିଲେ ମଧ୍ୟ ଫେବୃଆରୀ 28 ସୁଦ୍ଧା ରାଜ୍ୟ ସରକାର ଜାତୀୟ ସ୍ମାରକୀ ପ୍ରାଧିକରଣ ଏଏସ୍ଆଇ ଓ ପିକେଡିଏଠାରୁ ନିଆଯିବ ଅନୁମୋଦନ। 0 to 75 meters ମଧ୍ୟରେ 9 ଭାଗରେ ବିଭକ୍ତ କରାଯିବ। 55 to 75 meters ମଧ୍ୟରେ ସଟଲ ରେନ୍ କରାଯିବ। ବ୍ୟାଟେରୀ ଚାଳିତ ଗାଡ଼ିରେ ଭକ୍ତ ଐତିହ୍ୟ କରିଡର ଚାରିପଟେ ବୁଲିପାରିବେ। ଐତିହ୍ୟ ଏବଂ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ସ୍କାନିଂ ବ୍ୟାଗେଜ୍, ଆରକ୍ଷୀ ସେବା କେନ୍ଦ୍ର, ଏଟିଏମ୍, ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରାଯିବ। ସାଂସ୍କୃତିକ ମଣ୍ଡପ ନିର୍ମାଣ କରାଯିବ। ଏଥିସହିତ ନୀଳଚକ୍ର ଦର୍ଶନ ସହିତ ସଂକୀର୍ତ୍ତନରେ ସାମିଲ ହୋଇପାରିବେ। ଭଜନ ମଣ୍ଡପ ବ୍ୟବସ୍ଥା ସହିତ ମଠ ମନ୍ଦିରର ହେବ ପୁନର୍ବିକାଶ। ବଡ଼ ଛତା ମଠ ଏବଂ ଛାଉଣୀ ମଠକୁ ସମ୍ପୂର୍ଣ୍ଣ ପଥରରେ ନିର୍ମାଣ କରାଯିବ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷା ଉପରେ ବ୍ୟାପକ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର କ୍ଲକ୍ ରୁମ୍ କରାଯିବ। ଭକ୍ତମାନେ ବ୍ୟାଗ୍ କ୍ୟାମେରା ରଖିପାରିବେ। ନିରାପତ୍ତା ଦୃଷ୍ଟିରୁ ସ୍କାନିଂର ବ୍ୟବସ୍ଥା କରାଯିବ। ସିଂହଦ୍ୱାର ପାଖରେ 6000 ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ସେପଟେ ବାଇଲ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟିବେ ସେବାୟତ। ସକାଳ 10:10 ପାଇଁ ମନ୍ଦିର ସେବାୟତମାନେ ଘଣ୍ଟ ପିଟିବାକୁ ସ୍ଥିର ହୋଇଥିବା କହିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ଆଠଶହ କୋଟି ଟଙ୍କାର ଅନୁମୋଦନ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିଲା। ତାପରେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଅନୁମୋଦନ କରିଥିଲେ କି ଯାହା ଜମି ଅଧିଗ୍ରହଣ କରାଯାଇଛି ଏହି ପ୍ରକଳ୍ପ ପାଇଁ ସେ ସବୁ ଜମି ମହାପ୍ରଭୁଙ୍କ ନାଁରେ ଲିପିବଦ୍ଧ କରାଯିବ। ଏ ଦୁଇଟା ଜିନିଷ ପାଇଁ ଓଡ଼ିଶା ସରକାରଙ୍କୁ ଆଜି ସର୍ବସମ୍ମତିରୁ ପରିଚାଳନା କମିଟି ତରଫରୁ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରାଯାଇଛି। ଟେକ୍ନିକାଲ ପରାମର୍ଶଦାତା କମିଟିର ଗଠନ କରାହୋଇଛି। ସେ ଭିତରେ ବହୁତ ଇଞ୍ଜିନିୟର ଅଛନ୍ତି। ସେମାନଙ୍କର ପ୍ରାୟ ଗୁଡ଼ାଏ 3-4 ମିଟିଂ କ'ଣ ସରିଯାଇଛି। ଏବେ ପ୍ରାୟ ନେକ୍ସଟ 15 ଦିନ ସେମାନେ ପ୍ରାୟ 5-6 ଥର ବସିବେ। ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଏଇଟା ଓବିସିସି ମାଧ୍ୟମରେ ଏଇଟା ଟେଣ୍ଡର ପାଇଁ ବାହାରିବ। ଟେଣ୍ଡର ବାହାରିକରି ଆମର ଆଶା ଅଛି 1 ଜୁନ୍ରୁ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ଆରମ୍ଭ। ମହାପ୍ରଭୁଙ୍କର ଆଦେଶରେ, ତାଙ୍କର ଆମର ଆଶୀର୍ବାଦରେ 1 ଜୁନ୍ରୁ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଫିଲ୍ଡରେ ଆରମ୍ଭ ହେବ। ଏଇ ଯାହା ଇଞ୍ଜିନିୟରିଂ ଅଛି ଏହାର, ତା ଉପରେ ବି ମୁଁ ଟିକେ କହିବାକୁ ଚାହୁଁଛି। ପୁରା ପ୍ଲାନ ଅନୁମୋଦନ କରାଯାଇଛି। ମିନିମମ 50,000 ଲୋକ କରିପାରିବେ। ସୁନାବେଶ ଦର୍ଶନ 2 ଲକ୍ଷ ଲୋକ ଠିଆ ହୋଇକରି ଏକାଥରେ କରିପାରିବେ, ଯାହାକି ଏବେ ଆମେ ସିର୍ଫ 15,000-10,000 ଲୋକ 20,000 ଲୋକ କରିପାରୁଛନ୍ତି। ସର୍ବୋପରି ଓଡ଼ିଶା ଜନସାଧାରଣଙ୍କର ଆଜି ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି 75 meters କରିଡର ଦ୍ୱାରା ଆମର ବିଶ୍ୱସ୍ତରରେ ଆମର ଶ୍ରୀମନ୍ଦିରର ନାଁ ରହିବ। ଏହା ହିନ୍ଦୁ ମନ୍ଦିରର ଏକ ପ୍ରାଣକେନ୍ଦ୍ର ପୁରୀ ହେବ ଏହି ଆଶା ବିଶ୍ୱାସ। ଏହାଦ୍ୱାରା ପୁରୀର ସାମଗ୍ରିକ ବିକାଶ ହେବା ସହିତ ଆର୍ଥନୈତିକ ବିକାଶ ମଧ୍ୟ ହେବ। 1 ତାରିଖରୁ ଆମର ମୁଖ୍ୟ ପ୍ରଶାସକ ଯେଉଁ କହିଲେ ଜଗନ୍ନାଥଙ୍କର ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଏ 80% କାର୍ଯ୍ୟ ବାହାରେ କରିବେ ଏବଂ ଏହି ଜାଗାରେ ଆଣିକରି ଖଞ୍ଜିବେ। ସେ 3 ଥାକ କରିକିରି 75 meters କରିଡରଟାକୁ, ଯେଉଁ ଐତିହ୍ୟ କରିଡରଟାକୁ 3 ଥାକ କରିକିରି ନେଇଛନ୍ତି। ଏଥିଦ୍ୱାରା ପୁରୀ ସହରବାସୀ କିମ୍ବା ସେବାୟତ କିନ୍ତୁ ଭକ୍ତ କାହାର ଅସୁବିଧା ହେଲା ପରିକା ଇଏ ଯେଉଁ ଐତିହ୍ୟ କରିଡର ହେଇଛି, ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସହଯୋଗ କରିବା ଉଚିତ।